ଆଧ୍ୟାତ୍ମିକ। ଆଧ୍ୟାତ୍ମିକ କହିଲେ କ'ଣ ନା, ବର୍ତ୍ତମାନ ସମାଜ ଶବ୍ଦ ଭ୍ରମିତ ଅଟେ। ବର୍ତ୍ତମାନ ସମାଜ ଶବ୍ଦରେ ଭ୍ରମିତ ଅଟେ। ତେଣୁ ଆମେ କେଉଁ ସ୍ଥାନରେ କେଉଁ ଶବ୍ଦ ପ୍ରଯୁଜ୍ୟ ତା ଉପରେ ଆମେ କ'ଣ ସଚେତନ ନୁହେଁ। ଆମେ ଶିକ୍ଷିତ ହେଇକି ମଧ୍ୟ ଆମେ ନିଜେ ମନ୍ଥନ ମଧ୍ୟ କରୁନେ। ଯେଉଁମାନେ ବି ଶିକ୍ଷିତ ବୋଲି ଶିକ୍ଷିତ ଭାବରେ ଯେଉଁମାନେ ଅଛନ୍ତି, ସେ ଶିକ୍ଷିତ ମାନେ ମଧ୍ୟ କେଉଁ ଜାଗାରେ କେଉଁ ସ୍ଥାନରେ କେଉଁ ଶବ୍ଦ ବ୍ୟବହାର କରିବା ଦରକାର ବୋଲି ତାହା ମଧ୍ୟ ବ୍ୟବହାର କରୁନାହାନ୍ତି। ଏମିତି କିଛି ମଧ୍ୟ ମାନେ ଅଯଥା ଜାଗାରେ ମଧ୍ୟ କୌଣସି ଏକ ଉଚ୍ଚ କୋଟିର ଶବ୍ଦ ମଧ୍ୟ ବ୍ୟବହାର କରାହେଉଛି, ଯାହାଫଳରେ କ'ଣ ହେଉଛି ନା ଭାଷାଟି ସଠିକ୍ ଭାବ କ'ଣ ନା ବ୍ୟକ୍ତ କରିପାରୁ ନାହିଁ, ସଠିକ୍ ଭାବ ପ୍ରଦର୍ଶିତ କରିପାରୁନାହିଁ। ଭାଷା ଯଦି ଉପଯୁକ୍ତ ସ୍ଥାନରେ ବ୍ୟବହୃତ ନହେଲା, ତାହେଲେ ଭାବ ମଧ୍ୟ ସଠିକ୍ ଭାବ ମଧ୍ୟ ପ୍ରକାଶ ହେବା ସମ୍ଭବ ନୁହେଁ। ବୁଝିହେଲା? ତେଣୁ ମୁଁ ମଧ୍ୟ ଜାଣିଛି ଯେ କୌଣସି ସମୟରେ ବର୍ତ୍ତମାନ ମଧ୍ୟ କହୁଛନ୍ତି, ଯେତେବେଳେ ବି ମୁଁ ପ୍ରଥମେ ପ୍ରଥମେ ମୁଁ ଯେଉଁ ଗୃହତ୍ୟାଗ ବୋଲି ଯାହାକୁ କୁହାଯାଉଛି, କେହି କେହି କୁହନ୍ତି, ମୋଟାମୋଟି କହିବାକୁ ଗଲେ ଯେତେବେଳେ ଆମର ଯେଉଁ ପୂର୍ବ ଆଶ୍ରମ ଥିଲା, ପରିବାର ଥିଲା, ସେଇ ପରିବାରରୁ ଯେତେବେଳେ ଆମେ କ'ଣ ନା ନିବୃତ୍ତ ରହିଲୁ, ପରିବାରରୁ ଯେତେବେଳେ ଆମେ ଅଲଗା ରହିଲୁ, ସେଇ ସମୟରେ ଅନେକ ବ୍ୟକ୍ତି, ଅନେକ ବୟୋଜ୍ୟେଷ୍ଠ ବ୍ୟକ୍ତି, ବୟସରେ ବୟୋଜ୍ୟେଷ୍ଠ ଯେଉଁମାନେ, ସେମାନେ ପ୍ରଶ୍ନ କରନ୍ତି ଯେ ତୁମେ ଆଧ୍ୟାତ୍ମିକ ରାସ୍ତାରେ ଆସିବାର କାରଣ କ'ଣ? ବୁଝିହେଲା? ତେଣୁ ମୁଁ ସେମାନେ ଯେଉଁ କହୁଥିଲେ ଯେ ଆଧ୍ୟାତ୍ମିକ ରାସ୍ତାରେ ଆସିବାର କାରଣ କ'ଣ, ସେ ସେଇ ଉକ୍ତି ଠିକ୍ ହେଇପାରେ, କିନ୍ତୁ ସେମାନେ କିପରି ଜାଣିଲେ ଯେ ମୁଁ ଆଧ୍ୟାତ୍ମିକ ରାସ୍ତାରେ ଅଛି ବୋଲି? ବୁଝିହେଲା? କାହିଁକି ନା ମୋଟାମୋଟି କହିବାକୁ ଗଲେ ଯେ ଆମେ ଯଦି ବୁଝିବା ଯେ ନାଇଁ ବାସ୍ତବରେ ସେ ଠିକ୍ କହୁଛନ୍ତି ବୋଲି, ନା, ସିଏ କେଉଁ ହିସାବରେ କହୁଛନ୍ତି ସେଇଟାକୁ ଦେଖିବାର ଅଛି। ତାଙ୍କ କଥାଟି କେବଳ ଖାଲି ଦେଖିଲେ ହେବନି। କାହିଁକିନା ଏବେ ସାଧାରଣତଃ ତୁମେମାନେ ମଧ୍ୟ ବୁଝୁଥିବ ଯେ ସାଧାରଣତଃ କୌଣସି ବ୍ୟକ୍ତି ଯଦି ସିନ୍ଦୁର ଚନ୍ଦନ ଆଦି ଯଦି ଲଗେଇକି ମଠା ବସ୍ତ୍ର ଧୋତି ବସ୍ତ୍ର ପିନ୍ଧିକି ଯଦି ମନ୍ଦିରକୁ ଗଲା, ସେ ସପ୍ତାହକୁ ଥରଟେ ନହେଲା କାହିଁକି ଯଦି ସେ ମନ୍ଦିରକୁ ଗଲା, ତାକୁ ମଧ୍ୟ ତୁମେ ଆଧ୍ୟାତ୍ମିକବାଦୀ ବୋଲି କହୁଛ। ବୁଝିଲା? ଏଭଳି ସବୁ ଯେଉଁ ରହିଛି କ'ଣ ନା ବାସ୍ତବରେ ଆମେ ବୁଝିଯିବା ଦରକାର ଯେ ଆଧ୍ୟାତ୍ମିକବାଦୀ କାହାକୁ କୁହାଯାଏ, ଆଧ୍ୟାତ୍ମିକ କ'ଣ, ଆଧ୍ୟାତ୍ମ କ'ଣ। ବୁଝିଲା? ୟାକୁ ବୁଝିଗଲେ ଆମ ଭିତରେ ଦ୍ୱନ୍ଦ୍ୱ ହଟିଯିବ, ଆମେ ସଠିକ୍ ଜାଗାରେ ହିଁ ସଠିକ୍ ଶବ୍ଦ ବ୍ୟବହାର କରିପାରିବା। ତେଣୁ ଆମ ବିଚାରରେ ଆଧ୍ୟାତ୍ମିକ କହିଲେ କ'ଣ ନା, ଆଧ୍ୟାତ୍ମ କହିଲେ ଆତ୍ମାର ଅଧ୍ୟାୟ, ଯିଏ ଆତ୍ମାରେ ବିଚରଣ କରେ, ଆତ୍ମମଣ୍ଡଳରେ ଯାହାର ବିହାର, ତାକୁ ଆଧ୍ୟାତ୍ମବାଦୀ କୁହାଯାଏ, ଯିଏ ଆତ୍ମସ୍ତରରେ ହିଁ ବିଚରଣ କରିଥାଏ। ତେଣୁ ଏଇ ଯେଉଁ ମନ୍ଦିର ଯିବା, ପୂଜା କରିବା, ଏସବୁ ଆଧ୍ୟାତ୍ମିକବାଦୀ ବା ଆଧ୍ୟାତ୍ମ ସହିତ କୌଣସି ସିଧାସଳଖ ସମ୍ପର୍କ ନାହିଁ ବା ସେତେ ଜରୁରୀ ସମ୍ପର୍କ ନାହିଁ। ତେଣୁ ଏହା ଗୋଟିଏ ମାର୍ଗ, ସମ୍ପୂର୍ଣ୍ଣ ଭାବରେ ବିନ୍ଦୁର ଗୋଟିଏ ମାର୍ଗ ରହିଛି। ଗୋଟିଏ ମାର୍ଗର ତିନିଟି ଛକ, ଗୋଟେ ହେଉଛି ଭୌତିକ, ଗୋଟେ ହେଉଛି ଦୈବିକ, ଆଉ ଗୋଟେ ଆତ୍ମିକ। ବୁଝିହେଲା? ସେଭଳି ଭାବରେ ତୁମେ ଭୌତିକ ଛକ ଯଦି ଯେଉଁ ଭୌତିକ ଛକ ରହିଛି, ସେ ଭୌତିକ ଛକ ଡେଇଁଲା ପରେ, ଭୌତିକ ଛକ ଅତିକ୍ରମ କଲା ପରେ ଦୈବିକ ମାର୍ଗରେ ପହଞ୍ଚିବ। ଯେମିତିକି କୌଣସି ଏକ ବ୍ୟକ୍ତି ଯଦି ଦୂର ବାଟକୁ ଯିବାର ଅଛି, ସେ ଯଦି ସ୍ଥଳପଥ ଅତିକ୍ରମ କଲା ପରେ ଜଳପଥ ମଧ୍ୟ ପଡ଼ିପାରେ। ବୁଝିହେଲା? ଜଳପଥ ପଡ଼ିଲା ପରେ ତାପରେ ଜଙ୍ଗଲ ପଥ ପଡ଼ିପାରେ। ସେଭଳି ଭାବରେ ଏ ତିନୋଟି ପଥ ଯେମିତି ଗୋଟିଏ ରାସ୍ତାର ଭିନ୍ନ ଭିନ୍ନ ଅଙ୍ଗ ଅଟେ, ଭିନ୍ନ ଭିନ୍ନ ବିଭାଗ ଅଟେ, ସେଭଳି ଭାବରେ କ'ଣ ନା ଏହା ମଧ୍ୟ ସେଇଭଳି ଅବିଭାଜ୍ୟ ଏବଂ ବିଭାଜ୍ୟ ମଧ୍ୟ। ବୁଝିହେଲା? ଗୋଟିଏ ମାର୍ଗ ଆଉ ଗୋଟେ ମାର୍ଗ ସହିତ ସମ୍ପର୍କରେ ରହିଛି, କିନ୍ତୁ ନାମକରଣ କଲାବେଳେ ସିଦ୍ଧାନ୍ତିକ ହିସାବରେ ଏହାର ଭିନ୍ନତା ଦେଖାଯାଉଛି। ସେଥିପାଇଁ ସାଧାରଣତଃ ମନୁଷ୍ୟ ଭୌତିକବାଦୀ ହେଇଥାଏ, ଭୌତିକ ଜଗତରେ ଥାଏ। ଭୌତିକ ଜଗତରୁ ଯେତେବେଳେ ସିଏ ନିବୃତ୍ତ ରୁହେ, ଯେତେବେଳେ ଅତିକ୍ରମ କରେ, ଦୈବିକ ଜଗତକୁ ବା ଦିବ୍ୟ ଜଗତକୁ ଯାଇକି ପହଞ୍ଚେ। ବୁଝିହେଲା? ଦିବ୍ୟ ଜଗତରୁ ଆଧ୍ୟାତ୍ମିକ ଜଗତକୁ ଯାଇକି ପହଞ୍ଚେ ବା ଆତ୍ମିକ ଜଗତକୁ ପହଞ୍ଚିଥାଏ। ବୁଝିହେଲା? ତାମାନେ ଭୌତିକ ଜଗତରେ ଥିବାବେଳେ ମଧ୍ୟ ତୁମେ ମନ୍ଦିରକୁ ଯାଉଛ। ଯେଉଁମାନେ ବି ମନ୍ଦିରକୁ ଯାଉଛନ୍ତି, ସେମାନେ କେବଳ ଆଧ୍ୟାତ୍ମିକବାଦୀ ବା ଆତ୍ମିକ ଜଗତର ସଦସ୍ୟ ତା ନୁହେଁ, ସେମାନେ ମଧ୍ୟ ଭୌତିକବାଦୀ ହୋଇପାରନ୍ତି। ଭୌତିକବାଦୀ ମଧ୍ୟ ମନ୍ଦିରକୁ ଯାଆନ୍ତି। ଏପରିକି ମଧ୍ୟ ପୂଜାରୀ ବା ଯାହାକୁ ପୂଜକ, ବ୍ରାହ୍ମଣ ନାମରେ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଭୌତିକବାଦୀ ହୋଇପାରନ୍ତି। ବୁଝିଲା? ଅଛନ୍ତି ମଧ୍ୟ। ତେଣୁ ତିନୋଟି ସ୍ତର କଥା ତୁମକୁ କୁହାଗଲା। ଗୋଟେ ହେଉଛି ଭୌତିକ, ଆଉ ଗୋଟେ ଦୈବିକ, ତାପରେ ଆତ୍ମିକ। ବୁଝିହେଲା? ସେଇଭଳି କ'ଣ ନା ଯେଉଁମାନେ ଭୌତିକ ଜଗତରେ ଅଛନ୍ତି, ସେମାନଙ୍କ ଭିତରେ କ'ଣ ଥାଏ ନା ପ୍ରବୃତ୍ତି ମାର୍ଗ ରହିଛି। ଯେଉଁମାନେ ଭୌତିକରୁ ଦୈବିକ ଜଗତକୁ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କ'ଣ ନା ସେମାନଙ୍କୁ କୁହାଯିବ ଯେ ସଂସ୍କୃତି ମାର୍ଗୀ। ବୁଝିବାକୁ ପ୍ରୟାସ କର। ଗୋଟେ ହେଉଛି ମାର୍ଗ ଭିତରେ ସେଇ ମାର୍ଗ ଯିବା ପାଇଁ ଯେଉଁ ମାର୍ଗ ରହିଛି, ଯିବା ପାଇଁ ଯେଉଁ ରାସ୍ତା ରହିଛି, ତାକୁ ରାସ୍ତାକୁ ମାର୍ଗ ବୋଲି କୁହାଯାଏ। ବୁଝିହେଲା? ସେଇଭଳି ଭାବରେ କ'ଣ ନା ପ୍ରବୃତ୍ତି ମାର୍ଗ ରହିଛି, ନିବୃତ୍ତି ମାର୍ଗ ମଧ୍ୟ ରହିଛି। ପ୍ରବୃତ୍ତି ମାର୍ଗ କହିଲେ କ'ଣ ନା ଭୌତିକ ଜଗତରେ ହିଁ ସୀମିତ ହେଇଯିବା। ଭୌତିକ ଜଗତ ଭିତରେ ସୀମିତ ହେଇଯିବାକୁ ପ୍ରବୃତ୍ତି ମାର୍ଗୀ ବୋଲି କୁହାଯିବ। ଯେଉଁମାନେ କି କେବଳ ଜୀବିକା ନିର୍ବାହ କରନ୍ତି, କେବଳ ଖାଇ ପିଇକି ବଞ୍ଚନ୍ତି, ଆଉ ବଞ୍ଚିକି କେବଳ ଖାଇବା ପିଇବା କଥା ଚିନ୍ତା କରନ୍ତି, ସେମାନେ ପ୍ରବୃତ୍ତି ମାର୍ଗୀ। ବୁଝିହେଲା? ଯେଉଁମାନଙ୍କ ଭିତରେ ବୈରାଗ୍ୟ ସୃଷ୍ଟି ହୁଏ, ଯେଉଁମାନେ ଏଇ ଜଗତରୁ ଉର୍ଦ୍ଧ୍ୱକୁ ଯିବାକୁ ପ୍ରୟାସ କରନ୍ତି, ଯେଉଁମାନେ ଏଇ ଜଗତକୁ ତ୍ୟାଗ କରିବାକୁ ଚେଷ୍ଟା କରନ୍ତି, ପ୍ରୟାସ କରନ୍ତି, ସେମାନଙ୍କୁ ନିବୃତ୍ତ ମାର୍ଗୀ ବୋଲି କୁହାଯାଏ। ବୁଝିହେଲା? ସଂସ୍କୃତି ମାର୍ଗୀ କେଉଁମାନେ ନା ସଂସ୍କୃତି କ'ଣ ନା ଯେଉଁମାନେ କି ତାର ଉଚ୍ଚ ଶ୍ରେଣୀ ବା ଉଚ୍ଚସ୍ତରୀୟ ମାର୍ଗ ଯେଉଁ ରହିଛି। ମନେକର କୌଣସି ଏକ ବ୍ୟକ୍ତି ଭୌତିକ ଜଗତରୁ ଦୈବିକ ଜଗତକୁ ଯିବା ପାଇଁ ରାସ୍ତା ତିଆରି କରିଦେଇଛି, ରାସ୍ତାକୁ ଜାଣିସାରିଛି, ଆଉ ସେଇ ରାସ୍ତାରେ ସିଏ ଚାଲିବା ଆରମ୍ଭ କରିସାରିଛି, ତାକୁ ସଂସ୍କୃତି ମାର୍ଗୀ ବୋଲି କୁହାଯିବ। ବୁଝିହେଲା? ଯେଉଁମାନେ କି ଧର୍ମଗୁରୁମାନଙ୍କର ଆଶ୍ରିତ, ଧର୍ମଗୁରୁମାନଙ୍କର ସମ୍ପର୍କରେ ଅଛନ୍ତି, ସେମାନଙ୍କୁ ସଂସ୍କୃତି ମାର୍ଗୀ କୁହାଯିବ। ଯେଉଁମାନେ ମନ୍ଦିର ଯାଉଛନ୍ତି, ପୂଜା କରୁଛନ୍ତି, ଜପ କରୁଛନ୍ତି, ବୁଝିହେଲା, ଗୁରୁ ଆଶ୍ରିତ ହେଇକି ଯେଉଁମାନେ ବଞ୍ଚୁଛନ୍ତି, ସେମାନଙ୍କୁ କ'ଣ ନା ସଂସ୍କୃତି ମାର୍ଗୀ କୁହାଯିବ। ବୁଝିବାକୁ ପ୍ରୟାସ କର। ଭୌତିକ ଜଗତରୁ ଦୈବିକ ଜଗତକୁ ନେବା ପାଇଁ ଯେଉଁମାନେ ସହାୟକ ହୁଅନ୍ତି, ସେମାନଙ୍କୁ କ'ଣ ନା ସାମ୍ପ୍ରଦାୟିକ ଗୁରୁ କୁହାଯାଏ ବା ଯେଉଁ ଦଳୀୟ ଗୁରୁ, ଦଳ ସ୍ତରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସଂଘ ସ୍ତରରେ ଅଛନ୍ତି। ବୁଝିଲ? ନାମ ତ କହିବା ସେତେ ଉଚିତ ମନେ କରୁନି, ତଥାପି ମଧ୍ୟ ଅନେକ ସଂସ୍ଥା ରହିଛି, ଅନେକ ସମ୍ପ୍ରଦାୟ ରହିଛି। ବୁଝିହେଲା? ଅନେକ ଗୋଷ୍ଠୀ, ଯେଉଁମାନେ ଗୋଷ୍ଠୀ କରିକି ସାଧାରଣ ବର୍ଗର ଲୋକମାନଙ୍କୁ ଦିବ୍ୟ ଜଗତକୁ ନେବା ପାଇଁ ଯେଉଁମାନେ ପ୍ରୟାସ କରୁଛନ୍ତି, ଯେଉଁ ମହାତ୍ମା ମାନେ, ଯେଉଁ ମହାପୁରୁଷମାନେ ପୂର୍ବରୁ ଥିଲେ, ବର୍ତ୍ତମାନ ମଧ୍ୟ ଅଛନ୍ତି, ସେମିତି କିଛି ମହାତ୍ମା ଅଛନ୍ତି ଯେଉଁମାନେ କି ସଂସ୍କୃତି ସ୍ତରରେ ସଂସ୍କୃତି ସ୍ତରରେ ହିଁ ସେମାନେ ସେମାନଙ୍କୁ ଲୋକମାନଙ୍କୁ ସଂସ୍କୃତି ପ୍ରଦାନ କରୁଛନ୍ତି, ସଂସ୍କୃତି ମାର୍ଗକୁ ପ୍ରଦାନ କରୁଛନ୍ତି, ତାଙ୍କୁ ଦର୍ଶାଉଛନ୍ତି ଯେ କେମିତି ତୁମେ ଭୌତିକ ଜଗତ କହିଲେ କ'ଣ ନା କର୍ମ ଜଗତ, ବୁଝିହେଲା? କର୍ମ ଜଗତକୁ, କର୍ମ ଜଗତରୁ ଧର୍ମ ଜଗତକୁ ଯାତ୍ରା କରନ୍ତି, ବୁଝିହେଲା? ସେମାନଙ୍କୁ କ'ଣ କୁହାଯାଏ ନା ସାମ୍ପ୍ରଦାୟିକ ଗୁରୁ ବା ଦଳୀୟ ଗୁରୁ। ସାଧାରଣ ଭାବରେ ଯଦି ଆମେ ନିକୃଷ୍ଟ ଭାଷାରେ ଯଦି ଆମେ କହିବା ଯେ ଦଳୀୟ ଗୁରୁ, ସେମାନେ କୌଣସି ଏକ ସମ୍ପ୍ରଦାୟ ତିଆରି କରିଛନ୍ତି, ବୁଝିହେଲା? କିନ୍ତୁ ତୁମେମାନେ ଏଇ ଯେଉଁ ସାମ୍ପ୍ରଦାୟିକ ଗୁରୁମାନଙ୍କୁ, ଯେଉଁମାନେ ଦିଗ୍ଦର୍ଶକ, ସାମ୍ପ୍ରଦାୟିକ ସ୍ତରରେ ଯେଉଁମାନେ ଦିଗ୍ଦର୍ଶନ ଦିଅନ୍ତି, ମାର୍ଗଦର୍ଶନ ଦିଅନ୍ତି, ଏଇ ମାର୍ଗଦର୍ଶକମାନଙ୍କୁ ତୁମେ ମଧ୍ୟ ଧର୍ମଗୁରୁ ଭାବରେ, ଧର୍ମଗୁରୁ ନାମରେ ମଧ୍ୟ ମାନୁଛ, କିନ୍ତୁ ଠିକ୍, କିନ୍ତୁ ସେତେ ଠିକ୍ ନୁହେଁ, ବୁଝିହେଲା? ଯେମିତିକି ଅଧ୍ୟାପକ ମଧ୍ୟ ଶିକ୍ଷକ, କିନ୍ତୁ ଅଧ୍ୟାପକଙ୍କୁ ଗୋଟେ ଆସନ ଦିଆଯାଇଛି, ଶିକ୍ଷକଙ୍କୁ ଗୋଟେ ଆସନ ଦିଆଯାଇଛି। ଅଧ୍ୟାପକ ମଧ୍ୟ ଶିକ୍ଷକ ଅଟନ୍ତି, ଅଧ୍ୟାପକ ମଧ୍ୟ ଶିକ୍ଷା ପ୍ରଦାନ କରନ୍ତି, ବୁଝିହେଲା? କିନ୍ତୁ କିଛି ଗୋଟେ କାଟାଗୋରୀ ତିଆରି କରାଯାଇଛି, ନହେଲେ ଭିନ୍ନ ଶବ୍ଦ ଭିନ୍ନ ନାମ କାହିଁକି ଥାନ୍ତା, ବୁଝିହେଲା? ସେଇଭଳି ଭାବରେ ଧର୍ମଗୁରୁ ଏଇ ଯେଉଁ ସଂସ୍କୃତି ସ୍ତରରେ ଯେଉଁମାନେ ଅଛନ୍ତି, ସଂସ୍କୃତି ସ୍ତରରେ ଯେଉଁମାନେ ସାଧାରଣ ଲୋକମାନଙ୍କୁ କର୍ମ ଜଗତରୁ ଧର୍ମ ଜଗତକୁ ଯେଉଁମାନେ ଆଣନ୍ତି, ବୁଝିହେଲା? ସେମାନଙ୍କୁ ମଧ୍ୟ ଧର୍ମଗୁରୁ ବୋଲି କହିଲେ ଚଳିବ, ନାମରେ ସେମିତି କିଛି ନାହିଁ, କିନ୍ତୁ ତଥାପି ମଧ୍ୟ ସେମାନଙ୍କୁ ସାମ୍ପ୍ରଦାୟିକ ଗୁରୁ ବୋଲି କୁହାଯିବ। ସେମାନେ ସମାଜର, ସମାଜକୁ ଧରିକି ହିଁ ସେମାନେ ଚାଲିଥାନ୍ତି। ସେମାନେ ସାମାଜିକ, ସମାଜର ଯେଉଁ ନୈତିକ ଧାରା, ଯେଉଁ ନୈତିକତାକୁ ନେଇକି ହିଁ ସେମାନେ ସାଧାରଣ ଲୋକମାନଙ୍କୁ ପରିଚାଳିତ କରିଥାନ୍ତି, ଆଉ ଯାହା ପଛରେ ହଜାର ହଜାର ସଂଖ୍ୟାରେ ଲୋକମାନେ କ'ଣ ନା ତାଙ୍କର ଅନୁଗାମୀ ହେଇଥାନ୍ତି। ଧର୍ମଗୁରୁ କହିଲେ କ'ଣ ନା ଧର୍ମଗୁରୁ କହିଲେ ତାଙ୍କଠାରୁ ଆଉ ଉଚ୍ଚସ୍ତରୀୟ ଯେଉଁ ସାଂସ୍କୃତିକ ଗୁରୁ, ଯେଉଁ ସାମ୍ପ୍ରଦାୟିକ ଗୁରୁ ଯେଉଁ ଅଛନ୍ତି, ସାମ୍ପ୍ରଦାୟିକ ଗୁରୁଙ୍କ ଠାରୁ ଆଉ ଟିକିଏ ଉଚ୍ଚସ୍ତରୀୟ, ଯିଏକି କ'ଣ କରନ୍ତି ନା ଦୈବିକ ଜଗତରୁ ଆଧ୍ୟାତ୍ମିକ ଜଗତକୁ ଯିବାରେ ଯିଏ ସହାୟକ ହୁଅନ୍ତି, ଯିଏ ମାର୍ଗ ପ୍ରଦାନ କରନ୍ତି, ଯିଏ ଦୈବିକ ଜଗତରୁ ବା ଦିବ୍ୟ ଜଗତରୁ କ'ଣ ନା ଆଧ୍ୟାତ୍ମିକ ଜଗତକୁ ଯିବା ପାଇଁ, ବୁଝିହେଲା? ଯିଏକି ସମର୍ପଣର ମାର୍ଗ ଦେଖାନ୍ତି। ବୁଝିବାକୁ ପ୍ରୟାସ କର। ଧର୍ମ ଗୁରୁ ତାଙ୍କୁ ହିଁ କୁହାଯିବ ଯିଏକି ସମର୍ପଣର ମାର୍ଗ ଦେଖାନ୍ତି, ଯିଏକି ଦୈବିକ ଜଗତରୁ ଆତ୍ମିକ ଜଗତକୁ ବା ଆଧ୍ୟାତ୍ମିକ ଜଗତକୁ ଯିଏ ବାଟ ଦେଖାନ୍ତି, ତାଙ୍କୁ କ'ଣ ନା ଧର୍ମଗୁରୁ କୁହାଯିବ, ବୁଝିଲା? ତାପରେ କିଏ ରହିଲେ ନା ସଦ୍ଗୁରୁ। ଆମେ ସବୁ ମିଶାଇ ଗୁଳିଆ କରିକି ସମସ୍ତଙ୍କୁ ଆମେ ସଦ୍ଗୁରୁ, କୌଣସି ଯଦି କିଏ ଜଣେ ଠାକୁରଙ୍କ ବିଷୟରେ ବା ଭଗବାନଙ୍କ ବିଷୟରେ କିଏ ଯଦି ଆଲୋଚନା କଲା, ସାଧାରଣ ପ୍ରବଚକମାନଙ୍କୁ ମଧ୍ୟ ଆମେ ଧର୍ମଗୁରୁ ବୋଲି କହୁଛେ, ବୁଝିହେଲା? ସାଧାରଣ ଭାବରେ ସାମାଜିକ ଯେଉଁ କ'ଣ ବିଶୃଙ୍ଖଳା ଭିତରେ ମୁଁ ପଶିବାକୁ ଚାହୁଁନି, ଶବ୍ଦ ବିଶୃଙ୍ଖଳା ଭିତରେ, ବ୍ୟତିକ୍ରମ ଭିତରେ ମୁଁ ପଶିବାକୁ ଚାହୁଁନି। ତଥାପି ମଧ୍ୟ ତୁମେମାନେ ବୁଝି ଯାଇଥିବ ଯେ ବାସ୍ତବରେ ଏଇସବୁ କେତେ ଘଣ୍ଟା ଚକଟା ଭିତରେ ରହିଛି। ମୁଁ ତୁମକୁ ଯେଉଁ ହିସାବରେ କହୁଛି ତାକୁ ସମ୍ପୂର୍ଣ୍ଣ ଭାବରେ ବୁଝିବାକୁ ପ୍ରୟାସ କର। ସଦ୍ଗୁରୁ କହିଲେ କ'ଣ ନା ଧର୍ମଗୁରୁମାନଙ୍କ ଭିତରେ ସଦ୍ଗୁରୁ ଥାନ୍ତି, କିନ୍ତୁ ସଦ୍ଗୁରୁଙ୍କୁ ତୁମେ ହିଁ ସତ୍ଶିଷ୍ୟ ଯେତେବେଳେ ହେବ, ତୁମେ ଯେଉଁ ସମୟରେ ସତ୍ଶିଷ୍ୟ ଆସନକୁ ଯିବା ପାଇଁ ଯୋଗ୍ୟ ହେବ, ସେଇ ସମୟରେ ହିଁ ତୁମର ଯିଏ ଧର୍ମଗୁରୁ, ସେଇ ଧର୍ମଗୁରୁ କ'ଣ ନା ତୁମର ସଦ୍ଗୁରୁ ପଦବାଚ୍ୟ ଅଟନ୍ତି। ତେଣୁ ଧର୍ମଗୁରୁ ଆଉ ସଦ୍ଗୁରୁ ଭିତରେ ତଫାତ ହେଉଛି ଏତିକି, ପାର୍ଥକ୍ୟ ହେଉଛି ଏତିକି ଯେ ପ୍ରତ୍ୟେକ ସଦ୍ଗୁରୁ, ତୁମର ଯଦି କେହି ଜଣେ ସଦ୍ଗୁରୁ ଅଛନ୍ତି, ସେ ସଦ୍ଗୁରୁ ଧର୍ମଗୁରୁ ଅଟନ୍ତି, ବୁଝିଲ? କିନ୍ତୁ ସବୁ ଧର୍ମଗୁରୁ ସଦ୍ଗୁରୁ ନୁହନ୍ତି, ବୁଝିହେଲା? ସେଇଭଳି ସବୁ ଧର୍ମଗୁରୁ ସାମ୍ପ୍ରଦାୟିକ ଗୁରୁ ହୋଇପାରନ୍ତି, କିନ୍ତୁ ସବୁ ସାମ୍ପ୍ରଦାୟିକ ଗୁରୁ ଧର୍ମଗୁରୁ ନୁହନ୍ତି କି ସବୁ ସାମ୍ପ୍ରଦାୟିକ ଗୁରୁ ସଦ୍ଗୁରୁ ନୁହନ୍ତି, ବୁଝିହେଲା? ତେଣୁ ଆଉ ଟିକେ ସରଳ କରିଦେଉଛି ତୁମମାନଙ୍କ ପାଇଁ। ଯେ ସାମ୍ପ୍ରଦାୟିକ ଗୁରୁ କାହାକୁ କୁହାଯିବ ନା କୁଳଗୁରୁଙ୍କୁ ସାମ୍ପ୍ରଦାୟିକ ଗୁରୁ କୁହାଯିବ। ତୁମ ପାଖରେ କୌଣସି ଯଦି ବ୍ରାହ୍ମଣ କିଏ ଥିବେ, କୌଣସି ଏକ ସମୟରୁ ମଧ୍ୟ ପ୍ରାଚୀନ କୌଣସି ସମୟରେ ବ୍ରାହ୍ମଣଙ୍କୁ ମଧ୍ୟ କୁଳଗୁରୁ ଭାବରେ ଗ୍ରହଣ କରାହେଉଥିଲା। ଯେଉଁ ଗୁରୁ କି ପାରମ୍ପରିକ ଭାବରେ ସଂସ୍କାର କରିବା ପାଇଁ, ବୁଝିବାକୁ ପ୍ରୟାସ କର, ସଂସ୍କାର କରିବା ପାଇଁ ଯିଏ ପାରମ୍ପରିକ ଭାବରେ ଏକ ଗୋଷ୍ଠୀର ଦାୟିତ୍ୱ ଯିଏ ତୁଲାନ୍ତି, ଏକ ସ୍ୱତନ୍ତ୍ର ଗୋଷ୍ଠୀର, ସ୍ୱତନ୍ତ୍ର ସମ୍ପ୍ରଦାୟର, ସମ୍ପ୍ରଦାୟ, ସମୁଦାୟ, ଗୋଷ୍ଠୀ, ଏସବୁ ଗୋଟିଏ ଶବ୍ଦର ଗୋଟିଏ ବସ୍ତୁର କ'ଣ ନା ଭିନ୍ନ ଭିନ୍ନ ନାମ, ଭିନ୍ନ ଭିନ୍ନ ପ୍ରତିଶବ୍ଦ, ଇଏ ଗୋଟିଏ ଜିନିଷ ଗୋଟିଏ, ବୁଝିହେଲା? ଯେମିତିକି ବଶିଷ୍ଠ ଥିଲେ କୁଳଗୁରୁ, ବୁଝିହେଲା କି? ନଚେତ ଆମର ଏମିତି ଅନେକ ମଧ୍ୟ ଥାଆନ୍ତି, କୁଳଗୁରୁ ସବୁ ଥାଆନ୍ତି। କୁଳଗୁରୁ କହିଲେ କୌଣସି ଏକ ଦଳର, କୌଣସି ଏକ ସମ୍ପ୍ରଦାୟର ଦାୟିତ୍ୱରେ ଯିଏ ଥାଆନ୍ତି ତାଙ୍କୁ କ'ଣ ନା କୁଳଗୁରୁ ବୋଲି କୁହାଯାଏ ବା ସାମ୍ପ୍ରଦାୟିକ ଗୁରୁ ବୋଲି କୁହାଯାଏ। ସାମ୍ପ୍ରଦାୟିକ ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କରିକି ସଂସ୍କାର ହେଲା ପରେ ତୁମେ ନିଜେ ବାଛିବ କାହାକୁ ନା ଦୀକ୍ଷା ଗୁରୁଙ୍କୁ। ଦୀକ୍ଷା ଗୁରୁ କହିଲେ କ'ଣ ନା ଧର୍ମଗୁରୁ, ବୁଝିହେଲା? ତାପରେ ତୁମେ ଯେତେବେଳେ ଯୋଗ୍ୟ ହେବ, ଯୋଗ୍ୟ ହେଲା ପରେ ଅଷ୍ଟାବକ୍ରଙ୍କ ଭଳି, ଅଷ୍ଟାବକ୍ରଙ୍କ ନାଁ କିଏ କିଏ ଶୁଣିଥିବେ, ମୁଁ ତ କାହା ନାଁ ନେବା ସେତେ ଠିକ୍ ମନେ କରୁନି, ତଥାପି ମଧ୍ୟ ସାଧାରଣ ଭାବରେ ଯଦି ଆମେ ବୁଝିବାକୁ ହେଲେ ଅଷ୍ଟାବକ୍ର ଭଳି ବା ଭଗବାନ ଶ୍ରୀକୃଷ୍ଣଙ୍କ ଭଳି, ଶ୍ରୀକୃଷ୍ଣ ସବୁ ସମୟରେ ଅର୍ଜୁନଙ୍କ ସମୟରେ ଥିଲେ, କିନ୍ତୁ କୌଣସି ଏକ ସମୟରେ ନିଜକୁ ସଦ୍ଗୁରୁ ଭାବରେ ପ୍ରକଟ କଲେ। କେତେବେଳେ ନା ଯେତେବେଳେ କି ଅର୍ଜୁନ କ'ଣ ନା ସତ୍ ଶିଷ୍ୟ ହେବା ପାଇଁ ଯୋଗ୍ୟ ହେଲେ। ଯେତେବେଳେ ଅର୍ଜୁନ ସତ୍ଶିଷ୍ୟ ସ୍ଥିତିକୁ ଯିବା ପାଇଁ ଯୋଗ୍ୟ ହେଲେ ବା ଗଲେ, ସେହି ସମୟରେ ହିଁ କ'ଣ ନା ଶ୍ରୀକୃଷ୍ଣ ସଦ୍ଗୁରୁ ରୂପରେ ପ୍ରକଟ ହେଲେ। ଅନ୍ୟ ସମୟରେ ତାଙ୍କୁ ସଦ୍ଗୁରୁ ଭାବରେ ଦର୍ଶନ କରିନଥିଲେ ବା ବିଶ୍ୱରୂପକୁ ଦର୍ଶନ କରିନଥିଲେ। ବିଶ୍ୱରୂପୀ ଗୁରୁ ହେଲେ ସଦ୍ଗୁରୁ ଅଟନ୍ତି, ବୁଝିଯାଅ। ବାରମ୍ବାର ଅନ୍ୟ ସମୟରେ କେତେବେଳେ ଆଲୋଚନା କଲା ଭିତରେ ବୁଝିଯିବ, ମୋର ଆଶା ସୁନିଶ୍ଚିତ ଭାବରେ ତୁମେ ବୁଝିଯିବ, ବୁଝିଲା? ଦ୍ୱନ୍ଦ୍ୱରେ ପଡ଼ନା। ସଦ୍ଗୁରୁ, ଧର୍ମଗୁରୁ ଆଉ ସାମ୍ପ୍ରଦାୟିକ ଗୁରୁ, ଇଏ ୟାଙ୍କ ଭିତରେ ଭିନ୍ନତା ରହିଛି। ତୁମେମାନେ ସାମ୍ପ୍ରଦାୟିକ ଗୁରୁ ବା ପ୍ରବଚକ ବା କୌଣସି ଏକ ସାଧାରଣ ଭାବରେ କିଏ ତୁମକୁ ଆସିକି ତୁମ ଘରେ ଆସିକି ଗୋଟେ ବୁଝେଇ ଦେଇକି ପଳେଇଲା, ଏସବୁ ଜିନିଷକୁ ତୁମେ କ'ଣ ନା ସବୁ ଜିନିଷକୁ ଗୋଟିଏ କରିକି ଧରି ଦେଇଛ, ବୁଝିହେଲା? ସେଥିପାଇଁ ବର୍ତ୍ତମାନ ସାଧୁସନ୍ଥ ନାମରେ ଅନେକ ପ୍ରକାରର ଭାଣ୍ଡାମି ବା ଧର୍ମ ଜଗତରେ ଅନେକ ପ୍ରକାରର ଭାଣ୍ଡାମି ମଧ୍ୟ ଚାଲୁଛି। ସଚେତନ ହୁଅ, ବୁଝିଯାଅ। ଅନନ୍ତ।